ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 21 ତାରିଖ, ଶନିବାର। ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣମାନେ କୋଉ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ। ଆମେରିକା, ଇସ୍ରାଏଲ ପରେ ଏସବୁ ଦେଶକୁ ଧମକ ଦେଲା ଇରାନ। ଇରାନ ବ୍ରିଟେନକୁ ଏକ କଠୋର ଚେତାବନୀ ଦେଇଛି। ଏହା କହିଛି ଯେ ଯଦି ବ୍ରିଟେନ ଆମେରିକାକୁ ତାର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦିଏ, ତେବେ ଏପରି ପର୍ଯ୍ୟନ୍ତ ସଂଘର୍ଷ ସିଧାସଳଖ ନିଯୁକ୍ତି ଭାବରେ ବ୍ୟାଖ୍ୟା କରାଯିବ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲିଗୁଡାରେ ଏକ ଗ୍ୟାସ ସମସ୍ୟା, ଅଧିକାଂଶ ଫାଷ୍ଟଫୁଡ ହୋଟେଲ ବା ଚା ଦୋକାନ ବନ୍ଦ। କନ୍ଧମାଳ ଜିଲ୍ଲା ବାଲିଗୁଡା ସହରରେ କିଛି ଦିନ ହେବ ଜାଳେଣୀ ଗ୍ୟାସ ସମସ୍ୟା ଦେଖାଯାଇଛି। ଲୋକଙ୍କୁ ମିଳୁନି ଗ୍ୟାସ। ଫଳରେ ଖାଉଟି ତଥା ଗ୍ୟାସ ଉପଭୋକ୍ତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏଥିସହ ଗ୍ୟାସ କଳାବଜାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଗୋଟେ ସିଲିଣ୍ଡରକୁ 1700 ଟଙ୍କାରୁ 2000 ଟଙ୍କା କିଣୁଛନ୍ତି ଲୋକେ। ଅନ୍ୟପଟେ ଏହି ଜାଳେଣୀ ଗ୍ୟାସ ମିଳୁନଥିବା ଯୋଗୁଁ ସହରରେ ଅଧାରୁ ଅଧିକ ଫାଷ୍ଟଫୁଡ ଦୋକାନ, ହୋଟେଲ ବା ଚା ଦୋକାନ ବନ୍ଦ ଦେଖାଯିବାର ମିଳୁଛି।